ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ କୁମାର ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆଜି ଯେଉଁ ବିଷୟରେ ଭିଡ଼ିଓ ନେଇକି ଆସିଛି, କାଳିଆ ଯୋଜନାରେ ଆପଣ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ସେମାନେ ପଇସା ପାଇବେ କି ନାହିଁ, ଏ ବିଷୟରେ ମୁଁ ଆଜି କହିବି ଗୋଟି ଗୋଟି କରି। ଆଜି ସଠିକ୍ ଉତ୍ତର ମିଳିଯାଇଛି, ଯେଉଁଟାକି ଲିଷ୍ଟରେ ପୁରା ଦେଇଦେଇଛନ୍ତି, ସବୁ ଅପଡ଼େଟ୍ ନୂଆ ଅପଡ଼େଟ୍ ହୋଇଯାଇଛି। ସେ ନୂଆ ଅପଡ଼େଟ୍କୁ ଆପଣମାନେ କେମିତି ଦେଖିବେ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖାଇଦେବି। ଆଉ ନିଜ ମୋବାଇଲରେ ଆପଣ ଦେଖିପାରିବେ, ଆପଣଙ୍କ ଯେଉଁ ନୂଆ ଆପ୍ଲାଏ କରିଥିଲେ ପଞ୍ଚାୟତକୁ ଯାଇ ଯେଉଁ ଗ୍ରୀନ୍ ଫର୍ମରେ ଲେଖିକି ଆପଣ ଭର୍ତ୍ତି କରିଥିଲେ, ସେଇଟା ଲିଷ୍ଟ ଆପଣଙ୍କ ଅଲରେଡ଼ି ଅପଡ଼େଟ୍ ହୋଇଯାଇଛି। ତ ଆପଣଙ୍କୁ ଆସିଛି କି ନାହିଁ, ଆଉ ଏଥିରେ କିଛି ଚେଞ୍ଜେସ୍ ହୋଇଛି, ଯେଉଁଟାକି କ'ଣ କ'ଣ ଚେଞ୍ଜେସ୍ ହୋଇଛି ମୁଁ କହିଦେବି ଆପଣମାନଙ୍କୁ। ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ କରୁଛି, ଆପଣମାନେ ଯଦି ନୂଆ ଆସିଛନ୍ତି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ନୂଆ ଅପଡ଼େଟ୍ ପାଉଥାନ୍ତେ। ତ ଚାଲନ୍ତୁ ଦେଖିବା, ଆମେ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଖୋଲିବା। କ୍ରୋମ୍ ବ୍ରାଉଜର୍ ଖୋଲିଲା ପରେ କ୍ରୋମ୍କୁ କ୍ଲିକ୍ କରୁଛି, କ୍ଲିକ୍ କଲା ପରେ ଆମେ ସର୍ଚ୍ଚ କରିବା। ଦେଖନ୍ତୁ ମୁଁ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରୁଛି, କାଲିଆ .co.in ସର୍ଚ୍ଚ କରନ୍ତୁ। ଦେଖନ୍ତୁ ଆସିଗଲା ଆମର ସେ ସାଇଟ୍ଟା, କାଲିଆ ଯୋଜନା ସାଇଟ୍ଟା। ତ ଆପଣ କ'ଣ ଚେଞ୍ଜେସ୍ ହୋଇଛି, ଯେଉଁଟାକୁ ମୁଁ ଗୋଟିଏ ବତାଇଦେବି, ଯେଉଁଟାକି ଭୂମିହୀନ ପାଇଁ 12,500 ଟଙ୍କା ପାଇବାର ଥିଲା, କିନ୍ତୁ ସେଇଟା ପ୍ରଥମ ପର୍ଯ୍ୟାୟରେ 5,000 ମିଳିବ, ଆଉ ସେକେଣ୍ଡରେ ମିଳିପାରିବ। ସେଇଟା ଗୋଟିଏ ଅପଡ଼େଟ୍ ଆସିଥିଲା, ମୁଁ ଦେଖିଛି ନ୍ୟୁଜ୍ରେ, ସେଇଥିପାଇଁ ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ଲିଷ୍ଟ କେମିତି ଦେଖିବେ, ଚାଲନ୍ତୁ ଯେଉଁଟା ରାଇଟ୍ ସାଇଡ୍ ତିନିଟା ଗାର ଅଛି ତାକୁ କ୍ଲିକ୍ କରନ୍ତୁ, କ୍ଲିକ୍ କଲା ପରେ ହିତାଧିକାରୀକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କ'ଣ କରିବା ଆମେ ଦେଖନ୍ତୁ, ଏଇଟା ସିଲେକ୍ଟ ଡିଷ୍ଟ୍ରିକ୍ଟ ଦେଇଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଲୋକ ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ, ଯେମିତିକି ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ତଳରେ ଅଛି ଦେଖନ୍ତୁ ଆପଣଙ୍କ କେଉଁଟା ବ୍ଲକ୍, ବ୍ଲକ୍ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଭିୟୁକୁ କ୍ଲିକ୍ କରିବାକୁ ପଡ଼ିବ। ଭିୟୁକୁ କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଦିଆ ହେଇଛି ଆପଣଙ୍କ ଯେଉଁ ପଞ୍ଚାୟତ, ସେଇ ପଞ୍ଚାୟତର PDF ଫାଇଲ୍ଟା ଆପଣ ଡାଉନଲୋଡ଼୍ କରିକି ଦେଖିବା। ଯେମିତିକି ଦେଖନ୍ତୁ ଏଇଟା ଦେଇଛି ପଞ୍ଚାୟତ, ଆଉ ଉପରେ ଦେଇଛି ଦେଖନ୍ତୁ ଏଇଟା ଦେଖନ୍ତୁ ଡାଉନଲୋଡ଼୍ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ। ତ ଏଇଟା ଗୋଟେ PDF ଡାଉନଲୋଡ଼୍ ହେବା, ଆଉ ତାପରେ ଡାଉନଲୋଡ଼୍ ଲ୍ୟାଣ୍ଡ ଲେନ୍ସ ଏଗ୍ରିକଲଚର୍ ଲେବର୍ସ। ତ ଏଇଟା ଯାହାର ଭୂମି ନାହିଁ ସେ ଏଇ PDFକୁ ଡାଉନଲୋଡ଼୍ କରନ୍ତୁ, ଆଉ ଯାହାର ମଝି ମଝିକିଆ ଚାଷୀ ସିଏ ଏଇ PDF ଡାଉନଲୋଡ଼୍ କରନ୍ତୁ। ତ ମୁଁ ଭୂମିହୀନର ଗୋଟେ ଡାଉନଲୋଡ଼୍ କରୁଛି, ତ ଯେଉଁଟା ଗୋଟେ ହଉ ଡାଉନଲୋଡ଼୍ କରିକି ମୁଁ ଦେଖାଉଛି। ଏଇ PDF ସିମ୍ବଲକୁ କ୍ଲିକ୍ କରନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ କ୍ୟାପ୍ଚା ଆସିଛି, ଯେଉଁଟା ରାଇଟ୍ ସାଇଡ଼୍ ଲେଖା ହେଇଛି ଯେଉଁଟା, ସେଇଟା ଆପଣ ଏଇଥିରେ ପୂରଣ କରିଦିଅନ୍ତୁ। ଯେଉଁଟାକୁ ଦେଖନ୍ତୁ 2JN ଲେଖା ହେଇଛି, ତ ମୁଁ ଏଇଟାକୁ ଟାଇପ୍ କରିଦେଉଛି 2JN Z। ତ ଏଇଟା ଟାଇପ୍ କରିଦେଲା ପରେ ଆପଣମାନେ ସବମିଟ୍ କରିଦିଅନ୍ତୁ, ସବମିଟ୍ କରିଦେଲା ପରେ ଡାଉନଲୋଡ଼୍ ହେଇଯିବ ଫାଇଲ୍। ଦେଖନ୍ତୁ ଡାଉନଲୋଡ଼୍ ଲେଖିଲା, ଡାଉନଲୋଡ଼୍କୁ କ୍ଲିକ୍ କରିଦେଲି, କ୍ଲିକ୍ କଲା ପରେ ଏଇଟା ଫାଇଲ୍ଟା ଡାଉନଲୋଡ଼୍ ହେଇଗଲା। ତ ଏହାଟା ଓପନ୍ ହେଉଛି, ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ ଏଇଟା ଖୋଲିଗଲା, ଯେଉଁଟା ଭୂମିହୀନ ପାଇଁ ଥିଲା ଆଉ ଯେଉଁଟା ମଝି ମଝିକିଆ ଚାଷୀ ଥିଲା ସେ ମୁଁ କହିଦେଲି ସେ ଫାଇଲ୍ଟା ଡାଉନଲୋଡ଼୍ କରନ୍ତୁ, ଏମିତିକି ଦେଖିପାରିବେ। ଆଉ ଭୂମିହୀନ ପାଇଁ 12,500 ଟଙ୍କା ଯେଉଁଟା ଫ୍ରି ଅଫ୍ କଷ୍ଟ ଥିଲା ସେଇଟା ଚେଞ୍ଜ ହୋଇଯାଇଛି, ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କା ମିଳିବ। ତ ଆପଣମାନଙ୍କୁ ବୋଧେ ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆପଣ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।